ମୂଷାଖୁରୀ ଶୂନ୍ୟରେ ଝୁଲିଲେ ଭକ୍ତ ବାସୁଣୀ ଠାକୁରାଣୀଙ୍କ ମହିମା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୁରୀରେ ଶୂନ୍ୟରେ ଝୁଲିଲେ ଭକ୍ତ। କେନ୍ଦୁଝର ଜିଲ୍ଲା ସମେତ ମୟୂରଭଞ୍ଜର ଠାକୁରମୁଣ୍ଡାରେ ଏହି ଉଡ଼ା ପର୍ବ ପାଳିତ ହେଉଛି। ଏହା ବହୁ ପ୍ରାଚୀନ। ଠାକୁରମୁଣ୍ଡାର ଉଡ଼ା ପର୍ବ ଭାରତ ବିଖ୍ୟାତ। ସେହିପରି ପାଟନା ବ୍ଲକ ମୂଷାଖୁରୀରେ ମଧ୍ୟ ବାସୁଣୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା ସହିତ 15 ଜଣ ଭକ୍ତ ମାଆଙ୍କ ଆଶୀର୍ବାଦରୁ ଶୂନ୍ୟରେ ଝୁଲିଲେ। ଏହି ଉଡ଼ା ପର୍ବ ଦେଖିବା ପାଇଁ ଶହ ଶହ ଲୋକ ବିଭିନ୍ନ ଅଞ୍ଚଳରୁ ସମାଗମ ହୋଇଥିଲେ। ବିର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।